ଦେଖି କହିଦଉଛି, ତୁ ତାକୁ କେତେ ମିସ୍ କରୁଛୁ। ଆଜି ପରଠୁ ସେମିତି କିଛି ବି କାମ କରିବନି ଯୋଉଥିପାଇଁ ମତେ ତମକୁ ଗାଳି କରିବାକୁ ପଡୁ, ଆଉ ତମେ ମୋଠୁ ଦୂରେଇ ଯାଅ। ତୁ ଯଦି ଏନ୍ବି ଏନ୍ବିପି ତାହେଲେ ମତେ ଏମ୍ପି କି ମାନେ ମାନେ ନ ବୁଝିପାରିଲୁ ମତେ ଫୋନ କରିବୁ। ସାଙ୍ଗ ତୁ ଯା କର, ତୁ ଗୋଟେ ଜିଏମ୍ ଟା ଜ୍ଞାନୀ ମଣିଷ। ଓ ହ୍ୟାଲୋ, ତମର ଘୁଷୁରୁଛି ତଳେ। ହ୍ୟାଲୋ କଙ୍କଡା, କଙ୍କଡା ଏଠି ମିଳିବନି କହୁଛି। ଯେବେ ଯାଙ୍କେ ମୁଁ ବାହା ହେଇନି ସେବେ ଯାଙ୍କେ ସବୁ ଆଇଁଷ ଖାଇଦେବି। ତା ଶାଶୁକୁ ବି ଆଇଁଷ କହିଦେବ, ମାନେ କଦଳୀ ଭିତରେ ଶୁକୁଆ ପୁରେଇ ଦେଇଦେବି। ତମେ ଆସିବା ପରଠୁ ମୁଁ ସବୁ ଜାଗାରେ ଅପମାନିତ ହଉଛି, କେବେ ସାର୍ଙ୍କ ପାଖରେ ତ ଆଉ କେବେ ଅନ୍ୟ ପିଲାମାନଙ୍କ ପାଖରେ। ଆପଣ ମୋ ଦିଦିର ବହୁତ କେୟାର ନିଅନ୍ତି, ଦିଦି ପାଇଁ ମୁଁ ସରି କହୁଛି। ଇଟ୍ସ ଓକେ, ମୁଁ ଜାଣିଛି ମୁଁ ବହୁତ ସମୟରେ ରାଗିଯାଏ, ଆଉ କେମିତି ସହିଯାଉ ମୁଁ ସେଇଟା ବି ବୁଝିପାରେନି। ବି ମାଇ ଫ୍ରେଣ୍ଡ ଭରେଟ କହୁଛି ଆଇ ଲଭ୍ ୟୁ ଫ୍ରମ୍ ମି ଟୁ ୟୁ। ଗୋଟେ ରିକ୍ୱେଷ୍ଟ କରିବି, ରଖିବ? ହଁ କୁହ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ତାକୁ ବାନ୍ଧିକି ରଖନ୍ତୁ ସାର୍, ସେ ଆପଣଙ୍କ ଝିଅ ସାର୍, ତାକୁ ଫ୍ରିଡମ୍ ଦିଅନ୍ତୁ, କାହିଁକି ନା ସାର୍ ବାଲି ଆପଣଙ୍କ କଣ୍ଟ୍ରୋଲରେ। ତାମାନେ ମୋ ଗୁଞ୍ଜନ କାହାକୁ ପସନ୍ଦ କରିସାରିଛି? ତୁ ତ ଜାଣିଛୁ ମୁଁ ଗୁଞ୍ଜନକୁ କେତେ ଭଲ ପାଏ, ତା ବିନା ମୋ ଜୀବନର କିଛି ମାନେ ହିଁ ନାହିଁ, ଆଉ ମୁଁ ତାରି ସହିତ ହିଁ ଜୀବନ ସାରା କଟେଇବାକୁ ଚାହୁଁଛି। କିଛି ଗୋଟେ ଛୁଇଁ ଯାଏ ମନରେ, କିଛି କିଛି ହେଇଯାଏ, କିଛି କିଛି ରହିଯାଏ, କିଛି ଗୋଟେ ଛୁଇଁ ଯାଏ